Hi guys, welcome to my new vlog. ତ ଆଜି ଡେରି ହେଇଗଲାଣି, ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ତ ସକାଳୁ ଉଠିକି କୋଚିଂ ପଳେଇ ଆସିଲି। ତ କୋଚିଂରେ କ୍ଲାସ୍ ଥିଲା, ତ ମୋ କ୍ଲାସ୍ ଯେହେତୁ ଫାଷ୍ଟ ଥିଲା, ତ କ୍ଲାସ୍ କରିକି ଏବେ ବସିଛି। ତେଣୁକି ଏବେ ଯେହେତୁ ଗୋଟେ କ୍ଲାସ୍ ସରିଲା, ସେଥିଲାଗି ଟିକେ ବସିକି ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ପୁଣି କ୍ଲାସ୍ ଅଛି, ତ କ୍ଲାସ୍ ସରିଲା ପରେ ଆମେ କଥା ହେବା, ଦେଖା ହେବା। ତ ଗାଇସ୍, ଏବେ ସୋନି ମ୍ୟାଡ଼ାମ୍ ଆସିଛନ୍ତି। ବାଲିପାଟଣା ଯାଉଥିଲେ, ଏପଟେ ଟିକେ ଦେଖା କରିବାକୁ Actually ଆମର ଆସିଛନ୍ତି। ସବୁବେଳେ ଦେଖା ହୁଏ, ତ ଏବେ ସେ ଟିକେ ହେଇପାରୁନି। ଦେଖା ନ କରି ଗଲେ ତାକୁ ଭଲ ଲାଗେ ନାହିଁ। ଏବେ ଆମର ହେଇପାରୁନି, ଯେଝା କାମରେ ଆମେ ଯେ ରହିଯାଉଛୁ। ଯା ନେଇକି ଆସିବୁ। ରାଜାକୁ କେତେ ମିସ୍ କରୁଛୁ? ବହୁତ ମିସ୍ କରୁଛି ତାକୁ, ସିଏ ବହୁତ ଲାଗେ ଆମ ସହିତ ବେଶୀ। ଆଉ ତୋର କଣ, ତୋ ଠାରୁ କଣ ଖାଇଦିଏ? ସବୁବେଳେ ତ ମୋ ପଇସା ନେଇଯାଉ ମୋ ବ୍ୟାଗରୁ, ଆଉ ଦହିବରା ବେଶୀ କରି ଖାଇଦିଏ। ବହୁତ ମିସ୍ କରୁଛି ତାକୁ। ଗାଇସ୍, ଇଏ ଆମର ବ୍ୟାଙ୍କରେ ଅଛନ୍ତି, ତ ମିନି ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ତା ବ୍ୟାଙ୍କରେ ଯଦି କିଛି ରାଜା ଯଦି ପଇସା ପାଇଲା, ତ ଯଦି କିଏ ଯଦି ଡିପୋଜିଟ୍ କରେ, ସେ ପଇସାଟା ରଖିଦବ, ଦହିବରା ଖାଇଦବ। ସେଇଭଳିଆ। ତ ଆମେ ତାକୁ ସେଇ ଯୋଗୁରୁ ବହୁତ ମିସ୍ କରୁଛୁ। ଦି ଜଣ ଯେହେତୁ ଅଛେ ଏଇନା, ସିଏ ତୃତୀୟ ଜଣ ଏଇଠି ବସିଥାନ୍ତା, ତ ସିଏ ନାହିଁ, ତ ବହୁତ ଆମେ ଦି ଜଣ ମିସ୍ କରୁଛୁ। ତ ଯାଉଛି, ଚାବି ଆଣିକି ଦେଲେ ମ୍ୟାଡାମ ଯିବେ ମୋ phone Balipatna. ଭାଙ୍ଗି ଯାଇଛି। ଗାଇସ୍, ତ ଏବେ ସୋନି ମ୍ୟାଡାମ ଆମର ଯାଉଛନ୍ତି ବାଲିପାଟଣା, ତାଙ୍କର ଡେରି ହେଇଗଲାଣି। ଆସୁନ ତମେ ଯିବ। ଆମେ ଯିବୁନୁ। ଖାଇବାକୁ ଦବ। ବିରିୟାନୀ ତମେ ଖାଇବାକୁ ଦବ ଯଦି ଆମେ ଯିବୁ। ଆମେ ଦେଇ ବାଏ। ତ ଗାଇସ୍, ଏବେ ଦିବା ଆସି ସାରିଛି। ତ ସିଏ ଏବେ ତାର ବିଜନେସ୍ ତାର ବନ୍ଦ କରିକି ଆସିଛି। ତ ହଉଛି ଲୁଗା ବିଜନେସ୍, ଲୁଗା ଡ୍ରେସ୍ ବିଜନେସ୍, ଯାହାକି ତମ ଦୋକାନ, ବିଜନେସ୍ ଦୋକାନ ନା କଣ? ସିଜିନ୍ ଫ୍ୟାସନ୍ ମଲ୍। ତାଙ୍କର ଦୋକାନ ହଉଛି ସିଜିନ୍ ଫ୍ୟାସନ୍ ମଲ୍। ତ ଯାହାକି ସେଠି କେବଳ ଲେଡିସ୍ ମାନଙ୍କର Ladies। କେବଳ ଲେଡିସ୍ ମାନଙ୍କର ଡ୍ରେସ୍ ମିଳେ। ତ ପୋଷ୍ଟାଲ, ଆମ ବନମାଳୀପୁର ପୋଷ୍ଟାଲର ଉପରେ। ତ ସେଇଟା ଆପଣ ଯେତେବେଳେ ଡ୍ରେସ୍, ଲୁଗା, ଯଦି ଲେଡିସ୍ ମାନଙ୍କର ଲୁଗା କି ଡ୍ରେସ୍ କିଣିବାର ଥିବ, ତାହେଲେ ସେଠିକି ଯିବେ। ତ ମୋ ନାଁରେ କହିଲେ ଡିସକାଉଣ୍ଟ ମିଳିବ, ହଁ। ଦବଟି? ଡିସକାଉଣ୍ଟ, ହଁ, ଡିସକାଉଣ୍ଟ। ମୋ ନାଁ କହିଲେ ଗାଇସ୍ ସେ ଡିସକାଉଣ୍ଟ ଦବ। ଯଦି ନ ଦେବେ, ମୋ ୟୁଟ୍ୟୁବ ଚ୍ୟାନେଲ ମୋର ମତେ କମେଣ୍ଟ କରିବେ କି ଦେବା ଦେଲାନି ବୋଲି। ନିଶ୍ଚିତ ଡିସକାଉଣ୍ଟ ଦେବାକୁ ପଡ଼ିବ। ସାଙ୍ଗ ଯେତେବେଳେ। ଆଉ କଣ ଖାଇବା ପିଇବା ହେଇଥିଲା ସକାଳୁ? ସକାଳୁ ବିସ୍କେଟ, ଚା, ଏଇ ତ। ମୁଁ ତ ସେତିକି ଖାଇନି, ମୁଁ ତ ଆଜି ଉପବାସ। ଆଉ ଠିକ ଅଛି। ଆଉ କଣ, ଆଉ ଘରେ ଦିଦି? ହଁ, ଦିଦି, ମମି ସବୁ ଭଲ। ତୋ କଥା ତ ସବୁ ପଚାରନ୍ତି ମତେ। ଆଉ କଣ, ଆଉ କଣ? ଗାଇସ୍, ସିଏ ସଦାବେଳେ ଆସିବ, କହିବ ଆମ ଘରେ ତ ନା ଭଲ କହୁଛନ୍ତି, ତୁ ସିଏ ତୁ ମନ୍ତ୍ରୀ ଇଏ ସିଏ କରୁଛି, ତ ସିଏ ଭଲ କରୁଛି, ତାକୁ ଭଲ ମନ୍ତ୍ରୀ କହିବେ ନା। ସହିତ ମିଶି। ଆଉ ଆର କିଛି ନାହିଁ, ଖାଲି ମୋ ନାଁରେ ପ୍ରଶଂସା କରିବ। ଆଉ ସିଏ ବା ନିଜକୁ ଖରାପ କରିଦଉଛି। ମୁଁ ହଉଛି ସବୁଠାରୁ ଖରାପ ପିଲା। ନାଇଁ, ଭଲ ପିଲା। ମନ୍ତ୍ରୀ ବହୁତ ଭଲ ପିଲା। ହଁ, ଆଉ ଥାଉ ଥାଉ, ଆଉ କୁହନି। ହ୍ୟାଲୋ ଗାଇସ୍, ତ ମୋର ଏବେ ସବୁ ଟ୍ୟୁସନ୍ ସରିଯାଇଛି। ତ ଏବେ ବାହାରିଛୁ ଆମେ ବାଳବାଟୀ ମେଳନ ଯିବା ପାଇଁ। ତ କାଲି ଯାଇଥିଲୁ ଗୁଆପୁର ମେଳନ, ତ ଆଜି ଯିବା ବାଳବାଟୀ ମେଳନ। ତ ଯିବା, ଏନ୍ଜୟ କରିବା, ବାଳବାଟୀ ମେଳନ ବୁଲିବା। ମୋ ଜୀବନ ଫାର୍ଷ୍ଟ ଟାଇମ୍ ବାଳବାଟୀ ମେଳନ ଯାଉଛି। ତ ଯିବା, ଏନ୍ଜୟ କରିବା। କାଲି ଯେମିତି ଗୁଆପୁର ମେଳନ ଏନ୍ଜୟ କରିଥିଲି, ତ ଆଜି ବି ମେଳନ ଏନ୍ଜୟ କରିବା ଆଉ ପେଟେ ଖାଇ ପିଇକି ଆସିବା। ଗାଇସ୍, ଦେଖନ୍ତୁ, ଆଉ ବହୁତ ଭିଡ଼ ଏଇଟା। କେତେ ବର୍ଷ, 2 ବର୍ଷ ପରେ ଆଜି ଯାତ୍ରା ହଉଛି, ତ ସେଥିଲାଗି ବହୁତ ଆଜି ଭିଡ଼ ଦେଖନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ମାନେ କେତେ ଭିଡ଼ ହୋଇଛି। ତ ଆ ଭିତରେ ବ୍ଲଗ୍ କରିବା ବି ସମ୍ଭବ ନୁହେଁ। ତ ଯାହା ମୁଁ ଯୁଆଡ଼େ ବୁଲିବି। ଆପଣଙ୍କୁ ସେଇଆଡ଼େ ସେଇ ଭିଡ଼ିଓ ଗୁଡ଼ାକ ଆପଣ ସେ ମୋ ଭିଡ଼ିଓରେ ଦେଖିବେ। ତ ମୁଁ ଆପଣଙ୍କ ସହିତ କିଛି କଥା ହେଇପାରିବିନି। ଯଦି ଯାହା କଥା ହେବି, ତ ମୁଁ ଭଏସ୍ ପଛରେ ରେକର୍ଡ଼ିଂ କରି ଦେଇଦେବି। ତ ଆ ଭିତରେ କିଛି ବି ବ୍ଲଗ୍ କରିବା ପାଇଁ ମାନେ କିଛି କହିଲେ ବି ଶୁଭାଯିବନି। ତ ମୁଁ ଆପଣଙ୍କୁ ଭଏସ୍ ମେସେଜ୍ ସବୁ କରିଦେବି। ତ ଏବେ ଚାଲନ୍ତୁ, ବୁଲିବା, ଏନ୍ଜୟ କରିବା। ତ ଗାଇସ୍, ଏବେ ମେଳନ ସରିଯାଇଛି, ତ ଆମେ ସେଥିଲାଗି ଘରକୁ ଆସିଛୁ। 12ଟା ରାତି ହେଲାଣି। ତ ବହୁତ ସାରା ଏନ୍ଜୟ କରୁଛୁ, କାରଣ ସେଇଟା କହିହେବନି। ତ ଆପଣ ଭିଡ଼ିଓ ମୋର ଦେଖିଲେ ଜାଣିପାରିଥିବେ। ତ ଭିଡ଼ିଓ ବି ଆହୁରି ସୁଟିଂ କରିହେଲାନି, କାରଣ ସେ ଗହଳି ଭିତରେ ବ୍ଲଗ୍ କରିବା ବହୁତ କଷ୍ଟକର ହେଇଯାଇଥିଲା। ତ ଯେତିକି ମୁଁ ସୁଟ୍ କରିଛି, ମୁଁ ଆପଣଙ୍କୁ ଦେଖେଇଛି। ତ ନେକ୍ସଟ ବ୍ଲଗରେ ଦେଖା ହେବା। ବାଏ।